ଅଗଷ୍ଟ ମାସରେ ପ୍ରବଳ ବର୍ଷା ଲଘୁଚାପ ପ୍ରଭାବରେ ରାଜ୍ୟରେ 9 ତାରିଖରୁ ବର୍ଷା ହେବ। ଅଗଷ୍ଟ 10 ଓ 11 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କନ୍ଧମାଳ ବଲାଙ୍ଗୀର ବୌଦ୍ଧ ଗଞ୍ଜାମ କଳାହାଣ୍ଡି କୋରାପୁଟରେ ପ୍ରବଳ ବର୍ଷିବ। ଗତ 24 ଘଣ୍ଟା ମଧ୍ୟରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ଏହି ସମୟ ମଧ୍ୟରେ ଉମରକୋଟରେ ସର୍ବାଧିକ 62.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଜୁନ 1 ରୁ ଅଗଷ୍ଟ 7 ମଧ୍ୟରେ ରାଜ୍ୟରେ 534.2 ମିଲିମିଟର ବର୍ଷା ହୋଇଛି। ଏହି ସମୟରେ ରାଜ୍ୟରେ 654.6 ମିଲିମିଟର ବର୍ଷା ରେକର୍ଡ କରାଯାଇଥାଏ। ଚଳିତ ବର୍ଷ ସ୍ୱାଭାବିକ ଠାରୁ 12% କମ୍ ବର୍ଷା ରେକର୍ଡ କରାଯାଇଛି। ସେହିପରି 20ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି, 10 ଜିଲ୍ଲାରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହୋଇଛି। ତେବେ ବର୍ତ୍ତମାନ ସମୟରେ କୌଣସି ଜିଲ୍ଲାରେ ବି 40%ରୁ କମ୍ ବର୍ଷାର ରେକର୍ଡ ନାହିଁ। ପିଛଲେ 24 ଘଣ୍ଟା କା ହମାରା ଯୋ ରେନ୍ଫଲ ଅବଜରଭେସନ ମିଲା ହେ ଇସମେଁ ନର୍ଥ ଷ୍ଟେଟ କା ହମାରା ଓଡ଼ିଶା କା ଷ୍ଟେଟ କା ନର୍ଦର୍ନ ପୋର୍ସନ ମେଁ ମେନି ପ୍ଲେସେସ ମେଁ ମିନ୍ସ କୋଇ ସ୍ଥାନ ପର ବାରିଶ ହାଲକା ସେ ମଧ୍ୟମ ହୁଆ ହେ। ସାଉଥ ଓଡ଼ିଶା ମେଁ କୁଛ କୁଛ ଏରିଆ ମେଁ ହାଲକା ସେ ମଧ୍ୟମ ବାରିଶ ହୁଆ ହେ। ହାଇଷ୍ଟ ରେନ୍ଫଲ ଯୋ ମିଲା ହେ ଉସମେଁ ଉମେରକୋଟ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ମେଁ 62.2 ମିଲିମିଟର, ବାଲିମଣ୍ଡାଲି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ମେଁ ହେ 45.4 ମିଲିମିଟର, ହାତାଦିହି କେଉଁଝର ଡିଷ୍ଟ୍ରିକ୍ଟ ମେଁ ହେ 40.1 ମିଲିମିଟର, ଯାଜପୁର ଡିଷ୍ଟ୍ରିକ୍ଟ ମେଁ ହେ ଯାଜପୁର 40.0, ଉଦାଲା 32.2, ମୟୂରଭଞ୍ଜ ସରଦା 31.2, ଗଞ୍ଜାମ ଝରିଗ୍ରାମ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ମେଁ ହେ 26.8, ବୀର ମହାରାଜପୁର ସୋନପୁର ଡିଷ୍ଟ୍ରିକ୍ଟ ମେଁ ହେ 25.3। ଇସ ତରହ ସେ ହାଲକା ସେ ମଧ୍ୟମ ବାରିଶ ହୁଆ ହେ। 2 ଦିନର ଲଗାଣ ବର୍ଷା ପରେ ଏବେ ବିଭିନ୍ନ ଜିଲ୍ଲାରେ ବର୍ଷାର ପରିମାଣ ବୃଦ୍ଧି ପାଇଛି। ଲଗାଣ ବର୍ଷା ପରେ ଖୋର୍ଦ୍ଧା ଯାଜପୁର କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱରରେ ବର୍ଷାର ପରିମାଣ ବୃଦ୍ଧି ପାଇଛି। ତେବେ ଏହିସବୁ ଜିଲ୍ଲାରେ ସ୍ୱାଭାବିକ ଠାରୁ 30% କମ୍ ବର୍ଷା ରେକର୍ଡ ହୋଇଛି। ଅନ୍ୟ ସବୁ ସ୍ଥାନରେ 20 ଏବଂ 20% ମଧ୍ୟରେ କମ୍ ବର୍ଷାର ପରିମାଣ ରହିଛି। ତେବେ ଅଗଷ୍ଟ 1 ତାରିଖରୁ 7 ତାରିଖ ମଧ୍ୟରେ ରାଜ୍ୟରେ ସ୍ୱାଭାବିକ ବର୍ଷା ହୋଇଛି, ଅଳ୍ପ କେତେକ ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ହୋଇଛି। ତେବେ ଆଗାମୀ ଦିନରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଥିବାରୁ ବର୍ଷା ସ୍ୱାଭାବିକ ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। 9 ତାରିଖ କନ୍ଧମାଳ ବଲାଙ୍ଗୀର ବୌଦ୍ଧ ଗଞ୍ଜାମ କଳାହାଣ୍ଡି ମେନ୍ଲି ସାଉଥ ଓଡ଼ିଶା କା ଡିଷ୍ଟ୍ରିକ୍ଟ ମେଁ ନୂଆପଡ଼ା ରାୟଗଡ଼ା ଗଜପତି ପୁରୀ ବଲାଙ୍ଗୀର ସୋନପୁର ସମ୍ବଲପୁର ମେଁ ହେଭି ରେନ୍ଫଲ। 10 ତାରିଖ ମେଁ ଆଉ ଥରା ଇନକ୍ରିଜ ହେବା କା ଚାନ୍ସେସ ହେ ଉସମେଁ ହେଭି ଟୁ ଭେରି ହେଭି କଳାହାଣ୍ଡି କନ୍ଧମାଳ କୋରାପୁଟ ବୌଦ୍ଧ ବଲାଙ୍ଗୀର ନୂଆପଡ଼ା ନୟାଗଡ଼ ନବରଙ୍ଗପୁର ଗଞ୍ଜାମ ଆର୍ ହେଭି ରେନ୍ଫଲ ମାଲକାନଗିରି ପୁରୀ ଖୋର୍ଦ୍ଧା ସୋନପୁର ସମ୍ବଲପୁର ଅନୁଗୁଳ ଡିଷ୍ଟ୍ରିକ୍ଟ ମେଁ ଅନେକ ଚାନ୍ସେସ ହେ। ଇସ୍ ତରହ ସେ ଆଭି ଆଗଲା ତେବେ ଗୁଜରାଟରୁ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଥିବା ଏକ ଟ୍ରପ୍ଲାଇନ୍ ପ୍ରଭାବରେ ଉତ୍ତର ଅଭ୍ୟନ୍ତରୀଣ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ତେବେ ଆସନ୍ତାକାଲି ଏହା ପ୍ରଭାବରେ ରାଜ୍ୟର ସବୁ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ ଏବଂ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ରିପୋର୍ଟ ତର୍କ ଷ୍ଟଡି।